ଶେଷ ହେଲା ପଖାଳ ଉତ୍ସବ। ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟିର ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଚାଲିଥିବା ଏହି ପଖାଳ ଉତ୍ସବ ଗତକାଲି ଶେଷ ହେବାକୁ ଥିଲେ ବି ଲୋକପ୍ରିୟତାକୁ ଦେଖି ଏହା ଆଜି ଶେଷ କରାଯାଇଛି। ଏହି ଉତ୍ସବରେ କେବଳ ପଖାଳ ପରଷି ନଥିଲେ ଛାତ୍ରଛାତ୍ରୀ, ରାନ୍ଧିବା, ବାଢ଼ିବା ଏବଂ ଖାଦ୍ୟ ପ୍ରସ୍ତୁତି ଶିଖିଥିଲେ। ସରିଲା ସୋଆରେ ପଖାଳ ଉତ୍ସବ, ଶେଷ ଦିନରେ ବି ଜମିଥିଲା ବେଶ ଭିଡ଼। ଗ୍ରାମୀଣ ପରିବେଶରେ ପଖାଳ କଂସାର ମଜା ଉଠାଇଥିଲେ ରାଜଧାନୀବାସୀ। ଦହି ପଖାଳ, ସାଧା ପଖାଳ, ମସଲା ପଖାଳ, ଆମ୍ବକଷିଆ ଅଦା ପଖାଳ ସାଙ୍ଗକୁ ପତ୍ରପୋଡ଼ା ମାଛ ଭଜା, ଶାଗ ଭଜା, ଚଟଣି, ମଟନ କଷା, ବଡ଼ିଚୁରା ପରଷି ଦେଇଥିଲେ ସୋଆର ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ। ଚଳିତ ବର୍ଷ ଶନିବାର ସରିବାର ଥିଲା ଏହି ପଖାଳ ଉତ୍ସବ, ତେବେ ଗ୍ରାହକଙ୍କ ଆଗ୍ରହ ଦେଖି ଆଉ ଗୋଟିଏ ଦିନ ବଢ଼ାଇ ଦିଆଯାଇଥିଲା ପଖାଳ ଉତ୍ସବ। ଅଧ୍ୟାପକ ଅଧ୍ୟାପିକା ଭାରତର ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି, କିନ୍ତୁ ଏଠି ସମସ୍ତେ ଓଡ଼ିଆର ଚାଲିଚଳନ, ଓଡ଼ିଆର ବେଶ ପୋଷାକ, ଓଡ଼ିଆର ସଂସ୍କୃତି ଏବଂ ସେ ପରିବେଶଟା ମଧ୍ୟ, ମାନେ ଗ୍ରାମ୍ୟ ଜୀବନର ଯେଉଁ ପରିବେଶଟାକୁ, ସେଇଟାକୁ ଅଧିକାଂଶ ଲୋକ ସେଇଟାକୁ ପସନ୍ଦ କରୁଛନ୍ତି। ତେଣୁ ଆମେ ଭାବୁଛୁ ଭବିଷ୍ୟତରେ ଆମେ ତାପରେ ଅଧିକ ଦୃଷ୍ଟି ଦେବୁ। ବହୁତ ଜାଣିବାକୁ ପାଇଲେ ଆଉ ତାଙ୍କର ଚାହା ବି ଯେ ସେମାନେ ଆହୁରି ଅଧିକ ଦିନ ଏ ପଖାଳ ଉତ୍ସବ ଚାଲୁ, କିନ୍ତୁ ସେଇଟା ଯେହେତୁ ଏଇଟା ଆମର କଲେଜ ରେଷ୍ଟୁରାଣ୍ଟ, ଆମେ ସେଟାକୁ ଚଲେଇ ପାରୁନୁ। ପଖାଳଟା ଆମର ପାରମ୍ପରିକ ଖାଦ୍ୟ ଯେଉଁଟା, ସେଇଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ, ସେପାଇଁ ଆମେ ବହୁତ ଖୁସି। ପ୍ରତିବର୍ଷ ସୋଆ ପରିସରରେ ଆୟୋଜିତ ହେଉଛି ପଖାଳ ଉତ୍ସବ, ତେବେ ଦିନକୁ ଦିନ ପଖାଳ ଉତ୍ସବର ବଢୁଛି ଚାହିଦା। ସୋଆ ୟୁନିଭର୍ସିଟିର ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରାଜଧାନୀବାସୀ। ଅନ୍ୟପଟେ 8 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କୁ ଦେଇଛି ଅନେକ ଅଭିଜ୍ଞତା। ଅତିଥିମାନଙ୍କୁ ଖାଦ୍ୟ ପରଷିବାଠାରୁ ଆରମ୍ଭ କରି ଆତିଥ୍ୟ ପ୍ରଦାନ, ଖାଦ୍ୟ ପ୍ରସ୍ତୁତିର ପ୍ରଣାଳୀ ଶିଖିଛନ୍ତି ଛାତ୍ରଛାତ୍ରୀ। ମେନଲି ଆମର ଏଇଟା ଓଡ଼ିଆ ଘରର ସବୁ ଜିନିଷ ରହୁଛି, ଆମେ ସବୁ ସାଙ୍ଗମାନେ ମିଳିମିଶି ବହୁତ ଭଲ ଜିନିଷ ଆମେ ଚାହୁଁଛୁ, ଗେଷ୍ଟ ମାନେ କେମିତି ଭଲରେ ଖାଆନ୍ତୁ, ସେଇଟା ମିଶିକି ଆମେ ଏଇ ପଖାଳ ମହୋତ୍ସବକୁ ସାର୍ଥକ କରିବାକୁ ଚାହୁଁଛୁ। ଆମର ଏଇଟା ଓଡ଼ିଶାର ପ୍ରତିଦିନର ଖାଦ୍ୟ, ଖରାଦିନିଆ ଖରାଦିନିଆ ଖାଦ୍ୟ, କିନ୍ତୁ ଏଇଟା ଘରେ ସମସ୍ତେ ସବୁ ଜିନିଷ ଏକାଠି କରି ଖାଇପାରୁନାହାନ୍ତି, ତେଣୁ ଏଇଟା ଗୋଟେ ପଖାଳ ଦିବସ ବନେଇ ସବୁ ଜିନିଷ ଭରପୁର ଭାବେ କରିକି ଦେଇଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ପଖାଳକୁ ଲୋକଙ୍କ ନିକଟତର କରାଇବା ପାଇଁ ସୋଆର ଏହି ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୂତିକୃଷ୍ଣ ପହି, ନ୍ୟୁଜ୍ 7।